ଭାଗ୍ୟଶ୍ରୀ ମହିଳା ଦଣ୍ଡ ନୃତ୍ୟର ରାଧା କହୁଛେ ଭାଗ୍ୟଶ୍ରୀ। ଆଜି ଆମର ପ୍ରୋଗ୍ରାମ ଅଛେ କନ୍ଦାଜୁରୀ ନ, ଆରୁ ଆଖେ ପାଖେ ଯେତେ ଅଛନ୍ ଭାଇମାନେ କନ୍ଦାଜୁରୀ ପାଖେ ସମସ୍ତେ ଆସିବେ, ଦେଖି ଆସିବେ ବୋଲେ ଆମକୁ ବହୁତ ଖୁସି ଲାଗ୍ବା, ଆଉ ନାଇଁ ଆସିଲେ ମନ ଦୁଃଖ ଲାଗ୍ବା। ଇଟା ଦେଖ ଆମର ବାଣି, ଇଟା ଆମର ଦୂତି, ଆର୍ ଇଟା ଆମର ଅଲ୍ ଟିମ୍ ଅଛୁ, ଆର୍ ଇଟା ବାହାରି ଗଲୁନ ଆମେ ଯାଉଛୁ। ଆଖେ ପାଖେ ଯେତ୍କି ଭାଇମାନେ ଅଛନ୍ ଦେଖି ଆସିବେ, ଯେତେ ବି ଭାଇମାନେ ଅଛନ୍ ସମସ୍ତେ ଆମର ଡଣକେ ଦେଖି ଆସିବେ, ବହୁତ ଏନ୍ଜୟ କର୍ମା, ମଜା ମଜଲିସ୍ କର୍ମା। ଆରୁ ଆମର ଯଦି ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖ୍ବା ଲାଗି ଚାହୁଁଛନ୍ ବୋଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର୍ କରିବେ, ଆରୁ ଆପଣମାନଙ୍କର ଦେବାଟା ନେଇ ଆରୁ ଗାଁକେ ରାତି ପ୍ରୋଗ୍ରାମ୍ ଦେଖି ଦେଉଛୁ। ବାଏ। କେନ୍ତା ହଉଛ ଇ ଯେ ତ ଖାଲି ପେନ୍ ଖାଲି।